ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନନଭେଜର ଗୋଟେ ରେସିପି, ମାଛ ମୁଣ୍ଡ ଘାଣ୍ଟ କିମ୍ବା ମାଛ ଘାଣ୍ଟ ବା ମୁଢି ଘାଣ୍ଟ ବି କହନ୍ତି, ଛିଞ୍ଚିଟା ବି କହନ୍ତି। ଆଉ ତ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ ଆପଣମାନେ କେହି ନୂଆ ହୋଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବୁଥର ଭଳି ଯଦି ଭିଡ଼ିଓଟି ଭଲ ଲାଗେ, ଯଦି ନୂଆ ହୋଇଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ପ୍ରେସର କୁକରରେ ଏଇଠି ମୁଁ ନେଇଯାଇଛି ଅଧା କପ୍ ବୁଟ ଡାଲି ବା ଚଣା ଡାଲି ବି କହନ୍ତି, ମୁଁ ଭିଜେଇ ଯାଇଥିଲି 2 ଘଣ୍ଟା ହେଲା। ଆଉ ଏଠି 2ଟା ଆଳୁ, ଖମ୍ବ ଆଳୁ ଅଳ୍ପ, କଖାରୁ 2ଟା, ବାଇଗଣ, ଏଠି ହଳଦୀ ଗୁଣ୍ଡ ପକେଇଦେଲି 1 ଟିସ୍ପୁନ୍, ଲୁଣ, ଆଉ ଏଠି ତେଜପତ୍ର। ଏବେ ପାଣି ଦେଇଦେବା, ଦେଖିକି ଆପଣ ଆପଣଙ୍କ ଭେଜିଟେବୁଲ ଦେଖିକି ପାଣି ଦେବେ। ଏବେ ଆମେ କଭର ଦେଇଦେବା, କଭର ଦେଇକି ମିଡିୟମ ଫ୍ଲେମରେ ଗୋଟେ ହୁଇସିଲ୍ ଆସିବ। ଆଉ ଆପଣଙ୍କ ପ୍ରେସର କୁକରରେ କେମିତି କଣ ହୁଇସିଲ୍ ଆସୁଛି ସେମିତି ଆପଣ ହୁଇସିଲ୍ ଦେବେ, ଯେମିତି ଆପଣ ଘାଣ୍ଟ ତରକାରୀ କଲାବେଳେ ହୁଇସିଲ୍ ଦଉଛନ୍ତି ସେମିତି ହିଁ କରିବେ। ଆମେ ଏଠି ଗରମ ମସଲା ରେଡି କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଶୁଖିଲା ଲଙ୍କା, ଡାଳଚିନି, ଗୁଜୁରାତି, ଲବଙ୍ଗ, ଆଉ 1/2 ଟିସ୍ପୁନ୍ ଏଠି ଜିରା ଫାଷ୍ଟ ରୋଷ୍ଟ କରିନେବା। ଏଠି ଆମର ରୋଷ୍ଟ ହେଇଯାଇଛି, ଏବେ ଆମେ ବାହାର କରିନେବା। ଏଠି ମୁଁ ଏବେ କଡ଼େଇରେ ଦେଇଦେଉଛି ସୋରିଷ ତେଲ 3 ଚାମଚ, ଏବେ ମୁଁ ଏଠି ଜିରା ପକେଇଦେଲି, ତେଜପତ୍ର, ଗୋଟେ ପିଆଜ, ପିଆଜକୁ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏହିପରି ଏଇଠି ଆମେ ଯେଉଁ ରୋଷ୍ଟ କରିଥିଲେ ଜିରା ଆଉ ଡାଳଚିନି, ଗୁଜୁରାତି, ଶୁଖିଲା ଲଙ୍କାକୁ ମୁଁ ଛେଚି ନେଇଛି। ଏବେ ଏଇଠି ମୁଁ 1 ଇଞ୍ଚ ଅଦା ଆଉ ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚି ଦେବି। ଏବେ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଥିଲି, ଏହିପରି ଟିକେ ଆମେ ଚଲେଇବା ଅଦା ରସୁଣର 50 ମିନିଟ୍ ଯିବା ପର୍ଯ୍ୟନ୍ତ। ଏବେ ଏଠି ଆମେ କାଶ୍ମୀର ରେଡ୍ ଚିଲି ପାଉଡର ପକେଇଦେଲି, ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଲି, କାରଣ ଆମେ ପକେଇଛେ ଯେତେବେଳେ ପରିବା ସିଝୁଛେ, ଅଳ୍ପ ଟିକେ ଲୁଣ ଦେଇଦେଉଛି, ପରିବାରେ ବି ଆମେ ଲୁଣ ଆଡ଼ କରିଛେ ସେଥିପାଇଁ ଦେଖିକି ଲୁଣ ଆଡ଼ କରିବେ, ଧନିଆ ପତ୍ର ଦେଇଦେଉଛି 1 ଟିସ୍ପୁନ୍, ଏହିପରି ଟିକେ ଆମେ କଷି ନେବା। ଲୋ ଫ୍ଲେମରେ ହିଁ ଏହିପରି ଚଲେଇବେ, ନହେଲେ ମସଲା ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ଏଠି ମୁଁ ଗୋଟେ ଟମାଟୋ ଦେଇଦେଲି, ଏହିପରି ଭଲ ଭାବରେ କଷେଇ ନେବା ଟମାଟୋ ସଫ୍ଟ ହେଲା ଯାଏଁ। ଏଇଠି ମୁଁ ନେଇଯାଇଛି ଗୋଟେ ମାଛ ମୁଣ୍ଡ ଆଉ ଗୋଟେ ମାଛ ପିସ୍, ଆପଣ ଭଜା ମାଛ ହଉ କିମ୍ବା ଛଣା ମାଛ ହଉ ନେଇପାରିବେ, ଏହିପରି ଚାମଚରେ ଟିକେ ଖଣ୍ଡ ଖଣ୍ଡ କରିଦେବା।
ଆପଣ ଖାଲି ମୁଣ୍ଡରେ ବି ବନେଇ ପାରିବେ ମାଛ ଘଣ୍ଟ। ଏଠି ଅଳ୍ପ ଟିକେ ଟିକେ ମୁଁ ଖଣ୍ଡ କରିନେଇଛି, ଏବେ ଆମେ ପକେଇଦବା ମସଲାରେ। ଏଠି ମୁଁ ଯେଉଁ ମସଲା କଷେଇଥିଲି ଏବେ ପ୍ରେସର କୁକରକୁ ମୁଁ ବାହାର କରିନେଉଛି। ଆଉ ଏବେ ଏଠି ଆମେ ମାଛ ଖଣ୍ଡ କରିଦେଇଥିଲେ ଆଣିଦେବା। ଏହିପରି ଡଙ୍କି ସାହାଯ୍ୟରେ ବି ଖଣ୍ଡ ଖଣ୍ଡ କରିଦେବେ ଭିତରେ। ଏବେ ଏଠି ଆମେ ଗରମ ମସଲା କୁଟିକି ନେଇଥିଲେ ଆଡ଼ କରିଦେବା। ଏଠି ଏବେ 5-6 ମିନିଟ୍ ବା 3-4 ମିନିଟ୍ ଟିକେ କୁକ୍ ହେବାକୁ ଦେବା। ଏଠି ଆମର ଏବେ ରେଡ଼ି ହୋଇଯାଇଛି ମାଛ ମୁଣ୍ଡ ଘାଣ୍ଟ ବା ମାଛ ଘାଣ୍ଟ ବା ମୁଢ଼ି ଘାଣ୍ଟ ବି କହନ୍ତି। ଏବେ ଆମେ ସର୍ଭ କରିବା। ଏଠି ଆମର ଏବେ ରେଡ଼ି ହୋଇଯାଇଛି ଗରମା ଗରମ ମାଛ ମୁଣ୍ଡ ଘାଣ୍ଟ କିମ୍ବା ମାଛ ଘାଣ୍ଟ, ଛିଞ୍ଚିଡ଼ା ବି କହନ୍ତି, ମୁଢ଼ି ଘାଣ୍ଟ ବି କହନ୍ତି। ଆଉ ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।